ଜଳୁଛି ଜଙ୍ଗଲ, ଦୂରରୁ ଦେଖାଯାଉଛି ନିଆଁର ଭୟଙ୍କର ରୂପ। ଗୋଟିଏ ପାହାଡ଼ରୁ ଆରମ୍ଭ ତିନିଟି ପାହାଡ଼ରେ ତାଣ୍ଡବ, ଯିବାକୁ ରାସ୍ତା ନାହିଁ। ଜଙ୍ଗଲ କାଟି କାଟି ଆଗକୁ ବଢ଼ୁଛି ଅଗ୍ନିଶମ ବାହିନୀ। ଏହାରି ଭିତରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଟିମର୍ଗସ। ବାଙ୍କି ଡମପଡ଼ାରେ ଥିବା ଚନ୍ଦକା ଜଙ୍ଗଲରେ ନିଆଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚନ୍ଦକା ଡମପଡ଼ା ରେଞ୍ଜର ସେହି ଭୟଙ୍କର ଦୃଶ୍ୟ। ନିଆଁର ଆଁରେ ଜଳିସାରିଛି 200 ଏକରରୁ ଅଧିକ ଅଞ୍ଚଳ, ବଡ଼ ଗଛ ବି ବଞ୍ଚିନି। ସେପଟେ ବିପଦରେ ପାହାଡ଼ ପାଦଦେଶରେ ଥିବା କହିମୁଣ୍ଡି ଓ ଗଳବାଙ୍କ ଗାଁ। ଦୁଇ ଘଣ୍ଟା ହେଲା ଲାଗିଲାଣି, ଏଇ ବନ ବିଭାଗ ମାନେ ଘରେ ବସିଛନ୍ତି, କେହି ଦେଖା ଦର୍ଶନ ନାହାନ୍ତି। ବର୍ଷ ଲାଗିନି, ଏଇ ବର୍ଷ କିଏ ନଗେଇ ଦେଇଛି, ମାନେ ଆମେ ଦେଖି ଧୂଆଁ ବାହାରିଲାଠୁ ଆମେ ଯାଇନୁ। ହାରାହାରି 1.5 ଲକ୍ଷ ଗଛ ପଡ଼ିଗଲାଣି, ଆଉ ବେଶୀ ହବ। ନିଆଁ ଲିଭାଇବାକୁ ଜୋର ଲଗାଉଛି 4ଟି ଟିମ୍। ଆଠଗଡ଼, ଡମପଡ଼ା, ବାରଙ୍ଗ ଓ କଟକର ଟିମ୍ ନିଆଁ ଲିଭାଉଛୁ। ତେବେ ରାସ୍ତା ନଥିବାରୁ ଗାଡ଼ି ଯାଇପାରୁ। କଟକ ଜିଲ୍ଲାପାଳ, ବାଙ୍କି ଉପଜିଲ୍ଲାପାଳ ଓ ତହସିଲଦାର ବି ଘଟଣାସ୍ଥଳ ବୁଲି ଦେଖିଛନ୍ତି। କୁହାଯାଉଛି ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ ଭିତରେ, ମାନେ ପାଖାପାଖି 35 ଦିନରେ 85ଟି ସ୍ଥାନରେ ନିଆଁ ଲାଗିଛି। ନା ନା, ଫାୟାର ମୁଁ ତ DG ଫାୟାରଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତାଙ୍କର ଫାୟାର ଗାଡ଼ି ଆସିଛନ୍ତି। ବର୍ତ୍ତମାନ ମୁଁ ଫରେଷ୍ଟ ଅଫିସର୍ସମାନଙ୍କୁ ବି କହୁଛି, ସେମାନେ ଏକ୍ଜାକ୍ଟ ସ୍ପଟ୍ସ ଗୁଡ଼ାକ ଟିକିଏ ଲୋକେଟ୍ କରିବେ, କଲାପରେ କିଭଳି ଭାବରେ ଏଟାକୁ ଚେକ୍ କରାଯିବ ସେଟାର ଷ୍ଟ୍ରାଟେଜି ଟିକେ ପ୍ଲାନ୍ କରାହବ। ବର୍ତ୍ତମାନ ତ ଯେହେତୁ ନଜରକୁ ଆସିଛନ୍ତି, ମୁଁ ଅଲରେଡ଼ି DGଙ୍କ ସହିତ କଥା ହେଇଛି, ସେ ଅଧିକ ସଂଖ୍ୟକ ଟିମ୍ସ ପଠାଇବେ। ସେପଟେ ଶିମିଳିପାଳ ଅଭିମୁଖେ ଟାସ୍କ ଫୋର୍ସର 2 ଜଣିଆ ସଦସ୍ୟ। ନିଆଁ ଲାଗିଥିବା ଶିମିଳିପାଳର ଅଞ୍ଚଳ ବୁଲିବ ଟିମ୍। ନିଆଁ ଲାଗିବା ପଛର କାରଣ ଖୋଜିବା ସହ ସ୍ଥାନୀୟ ଅଧିବାସୀଙ୍କ ସହ କଥା ହେବେ। 2ଟି ଜିନିଷ ମୁଖ୍ୟ ଲକ୍ଷ୍ୟ ରହୁଛି। ଗୋଟିଏ ହେଉଛି ଟେକ୍ନୋଲୋଜିର ବ୍ୟବହାର, ସାଟେଲାଇଟ୍ ଯାହା ସବୁ ଇନଫର୍ମେସନ୍ ଆସୁଛି ତା ମାଧ୍ୟମରେ ଆମେ କେତେ ଶୀଘ୍ର ଜାଣିପାରିବା କେଉଁ କେଉଁ ଜାଗାରେ ଲାଗୁଛି ଏବଂ ରାଜ୍ୟରେ ହଟସ୍ପଟ୍ ସବୁ କେଉଁଠି ରହିଛି, ଅଧିକ ସଂଖ୍ୟାରେ ନିଆଁ ଲାଗୁଛି। ଅନ୍ୟପକ୍ଷରେ ଆମେ ସ୍ଥାନୀୟ ଜନସାଧାରଣଙ୍କ ସହିତ ସମ୍ମିଳିତ ଭାବରେ ଯେଉଁ ଯେଉଁ କ୍ଷେତ୍ର ଅଧିକାରୀ ଜଙ୍ଗଲ ବିଭାଗ ରହିଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ହେଉଛି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଯେଉଁମାନେ ବନ ସୁରକ୍ଷା ସମିତି BSS ଅଛନ୍ତି ବା ବେସରକାରୀ ସଂସ୍ଥାର ଲୋକ ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି, ଏ ସମସ୍ତଙ୍କୁ ଗୋଟେ ନେଟୱାର୍କିଂ ମାଧ୍ୟମରେ ଅଧିକ ଲୋକଙ୍କୁ ଏଥିରେ ଇନଭଲ୍ଭ କରି ସଂଶ୍ଲିଷ୍ଟ କରି କିଭଳି ଭାବରେ ଏଭଳିଆ ଘଟଣାକୁ ରୋକାଯାଇପାରିବ ଏବଂ ଯଦି ବି ନିଆଁ ଲାଗୁଛି କେତେ ଶୀଘ୍ର ତାକୁ ଆୟତ୍ତ କରିକି ଆମେ ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବା। ଜଙ୍ଗଲ ସମ୍ପଦ କୌଣସି ବ୍ୟକ୍ତିବିଶେଷ ବା କୌଣସି ଡିପାର୍ଟମେଣ୍ଟରେ ନୁହଁ, ସମଗ୍ର ରାଜ୍ୟର ସମ୍ପଦ। ଓଡ଼ିଶାର ଅଧିକାଂଶ ଜଙ୍ଗଲରେ ଏବେ ନିଆଁ, ଗୋଟିଏ ପଟେ ପ୍ରକୃତିର ଉଗ୍ର ରୂପ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଅବହେଳା ଓ ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ। ଏହାରି ଭିତରେ ଶିମିଳିପାଳ ଓ ବାଙ୍କି ଜଙ୍ଗଲରେ ନିଆଁକୁ ନେଇ ପରିବେଶ ପ୍ରେମୀ ଓ ସାଧାରଣ ଜନତା ଅସନ୍ତୁଷ୍ଟ। ବାଙ୍କିରୁ କାନୁ ବେହେରା, ରୋଶନ ରଥ ଓ ମୟୂରଭଞ୍ଜରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।